ତୁମ ସଙ୍ଗତେ ଆସିଛନ୍ତି ଭରଜା ତ୍ୱୟ ମୋର କୃଷ୍ଣ ବଳରାମ। ହଁ ଛାଡ଼ୁ ଏ ପୁରାତନ ମନ୍ତ୍ରୀ ଅକ୍ରୁର ମହିମା କୋଉଠି କୋଉଠି ଅଛନ୍ତି ମୋର ଭଣଜା କୃଷ୍ଣ ବଳରାମ? ମଣିମା ଶୁଣିମା কৃষ্ণ মণিমা শুনিমা বুহারি মণিমা শুনিমা আরে মধুবন তোটা যে কংসর গুপ্ত মন্ত্রণা কক্ষ কাইকি কাইকি রখিল তুমি মধুবন তোটারে? মণিমা যেତେବେଳେ ବେରି ଭାଇଙ୍କୁ ବାରଣ କରିପାରିଲି ମୁଁ ଛାମୁ ରଖିଦେଇ ଆସିଅଛି ସେହି ମଧୁବନ ତୋଟା ମଧ୍ୟରେ। ଏ ପୁରାତନ ମନ୍ତ୍ରୀ ଅକ୍ରୁର ମଣିମା ମଧୁବନ ତୋଟାରେ ଅଛନ୍ତି ଭଣଜା ତ୍ୱୟ ମୋର କୃଷ୍ଣ ବଳରାମ। କଂସ ଆଦେଶରେ ଗଣ ତୁମେ ଘେନି ଆଣିବା ପାଇଁ କୃଷ୍ଣ ବଳରାମ। ଏ ପୁରାତନ ମନ୍ତ୍ରୀ ଅକ୍ରୁର କ୍ଳାନ୍ତ ହୋଇ ଯାଇଅଛ ତୁମେ, ଯାଅ ହେ ଅକ୍ରୁର ବିଶ୍ରାମ ଗୃହରେ ବିଶ୍ରାମ ନିଅ। ରାଧେ ରାଧେ কৃষ্ণ কৃষ্ণ গোবিন্দ গোবিন্দ হরে রাধে রাধে কৃষ্ণ কৃষ্ণ গোবিন্দ গোবিন্দ হরে রাধে রাধে কৃষ্ণ কৃষ্ণ গোবিন্দ গোবিন্দ রাধে গোবিন্দ মধুবন তোটারে রখিছি কৃষ্ণ বলরামে। আরে মধুবন তোটা যে আমার গুপ্ত মন্ত্রণা কক্ষ, আমার সমস্ত ষড়যন্ত্র আଜି যেমিতি পূর্ব ভଳି ସବୁ ପାଣି ଭଳି ମିଳେଇ ଯିବ ମହାମନ୍ତ୍ରୀ। ଏ ମହାମନ୍ତ୍ରୀ କାହିଁକି ନା ମଧୁବନ ତୋଟାରେ ଅଛନ୍ତି କୃଷ୍ଣ ବଳରାମ ମହାରାଜ। ଜାଣିପାରିଲା ନାହିଁ କଂସର କୂଟ ଚକ୍ରାନ୍ତ କେତେ। ବର୍ତ୍ତମାନ ଆମକୁ ମହାରାଜ ସଦା ସର୍ବତ୍ର ନିରୀକ୍ଷଣ କରିବାକୁ ପଡ଼ିବ। ଯେତେବେଳେ କୃଷ୍ଣ ଆସିବ ଏହି ରାଜଦରବାର ମଧ୍ୟ ମହାରାଜ ସେଥିପାଇଁ ମୁଁ ସୈନ୍ୟ ସମନ୍ତ ଧରି ଚକ୍ରାବ୍ୟୁହ କରୁଛି ରଚନା ମହାରାଜ। ହସ୍ତ
ଶକ୍ତିକୁ ମାତାଳ କରିଦେଇଛି ମହାରାଜ। ଆଉ ତାକୁ କହିଦେଇଛି ଯେତେବେଳେ କୃଷ୍ଣ ବଳରାମ ଥିବ ଶ୍ରୀକ୍ଷେତ୍ର ମଧ୍ୟରେ ତାକୁ ସୁନ୍ଦର ସାହାଯ୍ୟରେ ଭେଙ୍ଗି ଦେବୁ ସହସ୍ରରେ ତାର ଛଟପଟ ହୋଇଗଳିବ ସେହି କୃଷ୍ଣ ବଳରାମ ମହାରାଜ। हे महामंत्री ମହାରାଜ କାହିଁକି କାହିଁକି ମହାମନ୍ତ୍ରୀ ତୁମେ ଯେତେ କହିଲ ମଧ୍ୟ ମତେ କାହିଁକି ଆଜି ଭାରି ଭୟ ଲାଗୁଛି ମହାମନ୍ତ୍ରୀ। ମତେ କାହିଁକି ଭାରି ଭୟ ଲାଗୁଛି। ମହାରାଜ ମତେ ମତେ ଆଜି ଦୁର୍ବଳ ଭଳି ମନେ ହେଉଛି ମହାମନ୍ତ୍ରୀ। ମୋର ଅଙ୍ଗ ପ୍ରତ୍ୟଙ୍ଗ ଆଜି କାହିଁକି ଶିଥିଳ ହେଇଯାଉଛି। ଆରେ କିଏ ସେହି କୃଷ୍ଣ ମହାମନ୍ତ୍ରୀ କିଏ ସେହି କୃଷ୍ଣ। ये महामंत्री मोर चतुर्पार्श्वरे तुमे संजय सामंत मानू चाकरी करो मते कहीं से कृष्ण नाम आज भारी भय लगुच। ସୈନ୍ୟ ସାମନ୍ତ ମହାରାଜଙ୍କ ଚତୁଃପାର୍ଶ୍ୱରେ କଡ଼ା ପ୍ରହାର କର। ସୈନ୍ୟ ସାମନ୍ତ ସଦା ସର୍ବଦା ସତର୍କତା ଅବଲମ୍ବନ କର। କାହିଁକି ନା ଶତ୍ରୁ ଅତି ସମ୍ମୁଖେ ଜଗତ କ୍ଷୁଦ୍ର ନୁହେଁ, ଶତ୍ରୁ କେବେ ଛୋଟ ନୁହେଁ। କାହିଁକି ନା ଏମାନଙ୍କର ପରିସ୍ଥିତି ବେଳେ ବେଳେ ଭୟଙ୍କର ଦିଗକୁ ଗତି କରିଥାଏ। ସେଥିପାଇଁ ସଦା ସର୍ବଦା କଡ଼ା ପ୍ରହାର କର ମଥୁରା। हे महामंत्री हे देखो हे श्री कृष्ण हे श्री कृष्ण हे देखो हे कृष्ण हे कृष्ण महामंत्री हे श्री कृष्ण हे कृष्ण हे श्री कृष्ण हे कृष्ण କାହିଁକି ଆଜି ଆପଣ କୃଷ୍ଣ କୃଷ୍ଣ ବୋଲି ବୋବାଉଛନ୍ତି ମହାରାଜ। हे महामंत्री कहीं नाम चतुर्पार्श्वरे केवल से कृष्ण प्रतिछवि अपहास्य करुचे महामंत्री मो चतुर्पार्श्वरे से कृष्ण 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 महामंत्री कहीं आज मते भारी भय लगुच महामंत्री। दुर्बल मरी मने होची आदि कहीं बहुत पतंग सब शिथिल हो जाउची मते भारी भय लगुच महामंत्री। महामंत्री केमिति भावरे मो भय दूर हो महामंत्री। हम समस्ते मो कंठरे कंठ मिसाई गाओ देव देव महादेवंकर नाम गाओ